ଆଜି ସକାଳ ମୋର ଆରମ୍ଭ ହେଇଥିଲା ସକାଳର ମୁରୁଜରୁ, ଯେଉଁଟାକି ପଞ୍ଚୁକ ପାଇଁ ସମସ୍ତଙ୍କର ପଡ଼େ ଆଉ ଆମର ବି ପଡ଼ିଥିଲା। ତ ଏଇଠି ମୋତେ ବସିକି ପକାଇବା ପାଇଁ ବହୁତ ହି ଅସୁବିଧା ହେଉଥାଏ। ତଥାପି କ'ଣ କରିବା, ପକାଇବାକୁ ତ ପଡ଼ିବ। ସେ ସବୁ ସାରିକି, କାମ ସାରିକି ପୁରା ଏବେ କିଚେନ୍ ଟାଇମ୍, ସକାଳର ଜଳଖିଆ ବନେଇବା ପାଇଁ। ତ ମୁଁ ଯେତେବେଳେ ଆପ୍ରୋନ୍ ପିନ୍ଧିଲି, ତ ଗୁନୁ ବି ଜିଦି କଲା କି ମାମା, ମୋତେ ବି ଗୋଟେ ଆପ୍ରୋନ୍ ପିନ୍ଧିବାର ଅଛି। ତ ଆଜି ମୋତେ 10ଟା ଭିତରେ ବାହାରିକି ଯିବାର ଥିଲା କାମରେ। ତ ମୁଁ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ ଗୋଟେ ସାଇଡ଼୍ରେ ଭଉଣୀକୁ କହିଲି କି ତୁ ଜଲ୍ଦି ଜଲ୍ଦି ଟିକେ ପରିବା କାଟିଦେ। ତ ସିଏ ପରିବା କାଟିଲା ଭିତରେ ମୁଁ ଅଟା ଚକଡ଼ି ଦେଇଥିଲି ଆଉ ଏପଟେ ଭଜା ବି ବସେଇ ଦେଇଥିଲି। ଗୋଟେ ପଟେ ଭଜା, ଗୋଟେ ପଟେ ଭାତ ପାଇଁ ବି ବସେଇ ଦେଇଥିଲି। ତ ସେପଟେ ସିଏ କଲରା, ଆଳୁ ଏସବୁ କାଟୁଥିଲା, ମାନେ ଲଞ୍ଚ ପାଇଁକି। ତ ବ୍ରେକଫାଷ୍ଟ ପାଇଁକି ଏଇଠି ଭଜା ସବୁ ରେଡ଼ି କରିଦେଇଥିଲା। ତ ଏପଟରେ ମୁଁ ରୁଟିକି ସବୁକୁ ଗୁଳା କରିକି ଫଟାଫଟ ରଖିଦେଲି, କାହିଁକିନା ମୋତେ ବହୁତ ଜଲ୍ଦି କାମରେ ଯିବାର ଥିଲା 10ଟା ଭିତରେ। ତ ଏପଟେ ଗୋଟେ ପଟେ ଭଜାକୁ ଟିକେ ସିମ୍ ଆଞ୍ଚରେ ଭାଜିବା ପାଇଁ ଛାଡ଼ିଦେଲି ଆଉ ରୁଟି ସବୁ ଫଟାଫଟ ବନେଇଦେଲି। ସେ ସେପଟେ ବେଲି ଦେଲା। ମୋତେ ବହୁତ ହି ହେଲ୍ପ ହେଇଯାଉଛି ମୋ ଭଉଣୀ ଅଛି ବୋଲି। ବଟ୍ କାଲିଠୁ ସେ ରହିବନି। ରହିବନି ମାନେ ଦୁନିଆରେ ରହିବ, କିନ୍ତୁ ଅଲଗା ଗୋଟେ ଘରକୁ ସେ ସିଫ୍ଟ ହେଇଯିବ। ତ ଭଜା ଅଲମୋଷ୍ଟ ହେଇଯାଇଥିଲା ଆଉ ରୁଟି ବି ହେଇଯାଇଥିଲା। ମାନେ ମୋତେ ବି ଏମିତି ପସନ୍ଦ କି ମୁଁ ମାନେ ଏମିତି ପୁରା ଗରମା ଗରମ ରୁଟି, ମାନେ ସେକା ହେବ ତ ସାଙ୍ଗେ ସାଙ୍ଗେ ଦିଆହେବ ଖାଇବା ପାଇଁ। ଭଜା ମାନେ କଡ଼େଇରେ ଥିବ, ସାଙ୍ଗେ ସାଙ୍ଗେ ଯାଇକି ଥାଳିରେ ଟ୍ରାନ୍ସଫର୍ ହେଇକି ଦିଆହେବ ଖାଇବା ପାଇଁ। ଏଇଟା ମୋତେ ବହୁତ ପସନ୍ଦ। ଆଣ୍ଡ ମୁଁ ଯେତେବେଳେ ମୋର ମ୍ୟାରେଜ୍ ହେଲା, ତ ହଜବେଣ୍ଡକୁ ବି ଏଇଟା ହିଁ ଆଦତ ପକେଇଦେଲି କି ଯଦି ଖାଇବ, ଏମିତି ଗରମ ଗରମ ହିଁ ଖାଇବ, ଥଣ୍ଡା ଖାଇବା ମୋତେ ହିଁ ଭଲ ଲାଗେନି। ତ ତାଙ୍କର ବି ଏବେ ସେଇଟା ହିଁ ଆଦତ ହେଇଗଲାଣି। ଯେବେ ବି ଖାଇବେ, ସେ ଏମିତି ପୁରା ଗରମ ଗରମ ଖାଇବେ, ତାଙ୍କୁ ବି ବହୁତ ପସନ୍ଦ। ତ ଏଇଠି ରୁଟି ବି ବନିଯାଇଥିଲା। ମୁଁ ତାଙ୍କୁ ନେଇକି ରୁଟି ସବୁ ଦେଇଦେଲି। ହଜବେଣ୍ଡକୁ ଖାଇବାକୁ ଦେଲା ପରେ ସିଏ ଯେମିତି ମୋତେ ଆଶ୍ଚର୍ଯ୍ୟ ଚକିତ ହେଇକି ଅନେଇଲେ, ମୁଁ ବି କିଛି ବୁଝିପାରିଲିନି ସେ କାହିଁ ମୋତେ ଏମିତି ଅନେଇଲେ। ଏନିୱେ, ଯାହା ବି ହଉ, ତାଙ୍କ ପେଟ ତ ପୁରିଗଲା। ଏବେ ପୁଣି ମୁଁ ଯାହା ବି ଅଧା ରୁଟି ଛାଡ଼ିକି ଯାଇଥିଲି, ଆଉ 2ଟା ଖଣ୍ଡେ ରୁଟି ଥିଲା, ତାକୁ ବି ବେଲିକି ସେକିଦେଲି। ଆଉ ଏପଟେ ଭଉଣୀ ବି କଲରା ଆଉ ଆଳୁ ଯେଉଁ ଭଜା ପାଇଁ କାଟିଥିଲା, ତ ସେଟାକୁ ବି ସେ ଆରପଟେ ଚୁଲାରେ ମାନେ ବସେଇ ଦେଇଥିଲା। ତାପରେ ଏପଟେ ମୁଁ ଚାଉଳ ପକାଇବା ପାଇଁକି, ମାନେ ଭାତ ରନ୍ଧା ହେବ, ଚାଉଳ ପକାଇବା ପାଇଁ ସେଥିପାଇଁ ପୁଣି ଯୋଗାଡ଼ କଲି, କାହିଁକିନା ଏତକ ସାରା ଲଞ୍ଚ ପାଇଁ ପୁରା ପ୍ରିପାରେସନ୍ କରିକି ହିଁ ଯିବାକୁ ପଡ଼ିବ ଆମ ଦୁଇ ଜଣଙ୍କୁ। ତ ସେଥିପାଇଁ ଏପଟେ ଭଉଣୀକୁ କହିଲି କି ତୁ ଟିକେ ସେପଟେ ଭଜା ଭଜି ଟିକେ ଦେଖେ ଆଉ ମୁଁ ଏପଟେ ଟିକେ ଚାଉଳ ଟିକେ ପକାଇ ଦେଉଛି। ତା ଭିତରେ ଭାତ ହେଇଯାଇଥିବ ଆଉ ତୁ ଖାଲି ଟିକେ ଡାଲି କରିଦେବୁ, ଆଉ ମୋତେ ଟାଇମ୍ ହେବନି। ତାପରେ